समस्ते बुझिला? ଏହା ହେଉଛି ଗ୍ରୀନ କଲର ଡଷ୍ଟବିନ। ଏଥିରେ ଓଦା ଆଳିଆ ଯାଏ। ଓଦା ଆଳିଆ ବର୍ଜ୍ୟବସ୍ତୁ ହେଲା ପନିପରିବା ଚୋପା, ବାସି ଖାଦ୍ୟ, ମାଛ ମାଂସ ଇତ୍ୟାଦି। ଏହା ହେଉଛି ବ୍ଲୁ କଲର ଡଷ୍ଟବିନ। ଏଥିରେ ଶୁଖିଲା ଆବର୍ଜନା ପକାଯାଏ। ଶୁଖିଲା ଆବର୍ଜନା ହେଲା କାଗଜ, କ୍ଷୀର ପ୍ୟାକେଟ, ଦହି ପ୍ୟାକେଟ, ପେପର ଆଉ ବୋତଲ। ରେଡ କଲର ଡଷ୍ଟବିନ ଏଇଥିରେ ପକାଯାଏ ମାସ୍କ ଆଉ ହଗିସ୍। ଏଟା ବ୍ଲାକ୍ କଲର ଡଷ୍ଟବିନ। ଘରର ଦୁର୍ଗତପୂର୍ଣ୍ଣ ଜିନିଷ ପଡେ। ଭଙ୍ଗା କାଞ୍ଚ, ବେଡ୍, ଛୁରୀ। स्वच्छतार नुआ पदक्षेप हाथ रे हाथ मिसेई आस करिबा सफेई।